ସାବିତ୍ରୀ ବୋହୂମା ଓ ସାବିତ୍ରୀ ବୋହୂମା ଘରେ କିଏ ଅଛ ନା ରେ? ଓ ସାବିତ୍ରୀ ବୋହୂମା କୁଆଡ଼େ ଗଲ? ଆରେ ଘରେ କିଏ ଅଛ? ଟିକେ ବାହାରକୁ ଆସ। କିଏ ଡାକୁଥିଲେ? ଘରେ କେହି ନାହାନ୍ତି। ମା ଚାଲିଗଲେଣି ଘରୁ ଜେଜେମା। ଆପଣଙ୍କର କଣ କାମ ଅଛି? ମତେ କୁହ ଜେଜେମା। ମା ଆସିଲେ ମୁଁ କହିଦେବି ଯେ ଜେଜେମା ଆସିଥିଲେ ବୋଲି। ଆପଣଙ୍କର କାମ କଣ ମତେ କୁହନ୍ତୁ, ମୁଁ କହିଦେବି। ମା ଆସିଗଲେ। ଠିକ୍ ଅଛି ଝିଅ, ତୁମ ମା ଘରକୁ ଫେରିଲେ କହିବ ମାଳତୀ ଜେଜେମା ଘରକୁ ଆସିଥିଲେ ବୋଲି, ଆଉ ମୁଁ ତାଙ୍କୁ ଖୋଜୁଥିଲି ବୋଲି। ମୁଁ ଯାଇ ଦେଖେ ସେ ଗାଁ ଆଡ଼େ କେଉଁଠି ଅଛନ୍ତି। ତୁମ ମା ଫେରିଲେ ତୁମେ କହିଦେବ। ମୁଁ ଯାଏ ଦେଖେ ସେ କେଉଁଠି ଅଛନ୍ତି। ଗାଁ ଆଡ଼େ ବୋଧେ ଥିବେ। ମୁଁ ସେଇ ଗାଁ ଆଡ଼େ ଯାଇକି ଦେଖେ କେଉଁଠି ସେ ରହୁଛନ୍ତି। ବସିଥିବେ କୁଆଡ଼େ। କଣ କରିବି କିଛି ଜାଣିପାରୁନାହିଁ। ପଇସା ଦରକାର, କୋଉଠୁ ଆଣିବି? କାହା ପାଖରୁ ଉଦ୍ଧାର ଆଣିବି? କିଏ ଦବ ମତେ? କିଛି ବୁଝି ହିଁ ପାରୁନାହିଁ। କଣ କରିବି ବୁଝିପାରୁନାହିଁ। କିଏ ମତେ ଉଦ୍ଧାର ଆଣିଦବ? କିଏ ସାହାଯ୍ୟ କରିବ ମତେ? ପଇସା ଏତେ କଣ କରିବି? ଆରେ ସାବିତ୍ରୀ, ତୁମେ ଏଇଠି ବସିଛ? ମୁଁ ତୁମ ଘରେ ଯାଇ ଖୋଜି ଆସିଲିଣି। ଏଇଠି ବସି କଣ କରୁଛ? କଣ ହେଇଛି ସାବିତ୍ରୀ? ତୁମେ ଏତେ ଦୁଃଖୀ ଜଣାପଡ଼ୁଛ। ବୋଧେ କଣ ହେଇଛି? ମୋତେ କୁହ, ହୁଏତ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି। ଆରେ କଣ ହେଇଛି ସାବିତ୍ରୀ? ଆରେ କଣ ହେଇଛି ସାବିତ୍ରୀ ବୋହୂ? ମୋତେ କୁହ। ମୁଁ ଜାଣିଲେ ସିନା କିଛି ତୁମକୁ ସାହାଯ୍ୟ କରିପାରିବି। ମୋତେ କୁହ ସାବିତ୍ରୀ, କଣ ହେଇଛି? କାହିଁକି ଏତେ ଦୁଃଖୀ ଜଣାପଡ଼ୁଛ? ମୁହଁ ଶୁଖିଗଲାଣି। କଣ ହେଇଛି? ମୁଁ କିଛି ବୁଝି ହିଁ ପାରୁନାହିଁ। ମୋତେ ତୁମେ କୁହ। ଆରେ ସାବିତ୍ରୀ ବୋହୂ, ସାବିତ୍ରୀ ବୋହୂ, କଣ ହେଇଛି ତୁମର? ମୋତେ କୁହ, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। କୁହ ମୋତେ। କଣ କରିବି ମାଉସୀ, କିଛି ବୁଝି ହିଁ ପାରୁନାହିଁ। କଣ କରିବି, ବହୁତ ଦୁଃଖ ଲାଗୁଛି। କିଛି ପଇସା ଦରକାର ଥିଲା। କିଏ ମୋତେ ଏତେ ପଇସା ସାହାଯ୍ୟ କରିପାରିବ? ସେଥିପାଇଁ ଏଠି ବସିଛି। ବହୁତ ଦୁଃଖ ବି ଲାଗୁଛି। ତୁମେ ମୋତେ କିଛି ସାହାଯ୍ୟ କରିପାରିବ କି ମାଉସୀ? ମୁଁ ତୁମ ପଇସା ଉଦ୍ଧାର ନେବି, ପୁଣି ତୁମକୁ ଫେରେଇ ଦେବି। ପ୍ଲିଜ୍ ମାଉସୀ, ମୋତେ ତୁମେ ଟିକେ ସାହାଯ୍ୟ କର। ମୁଁ କଣ କରିବି କିଛି ବୁଝି ହିଁ ପାରୁନାହିଁ। ତୁମେ ମୋତେ ସାହାଯ୍ୟ କଲେ ତୁମର ମଙ୍ଗଳ ହେବ ମାଉସୀ। ମମି, ମମି, କୁଆଡ଼େ ଗଲେ ମମି? ସବୁଆଡ଼େ ଖୋଜି ଆସିଲେଣି, କୋଉଠୁ କାହିଁ ଦେଖିପାରୁନି ମମିକୁ। ଓହୋ, ମମି ଏଇଠି ବସିଛନ୍ତି। ମମି, ତୁମେ ଏଇଠି ବସିଛ? ମୁଁ ଘରେ ଖାଇବା ରଖି ଆସିଛି। ତୁମେ ଖାଇବନି କି? ବହୁତ ଖୋଜିଲିଣି। ଆରେ ମମି, ତୁମେ ଏଇଠି ବସିଛ? ମୁଁ କେତେ ଖୋଜିଲିଣି। ଖାଇବ, ଆସ। ଘରେ ଖାଇବା ଥୁଆ ହେଇଛି। ଆରେ ନିତା ବୋହୂ, କଣ କରିବି? ଖାଇବାକୁ ଇଚ୍ଛା ନାହିଁ ମୋର। କଣ କରିବି ବୁଝି ହିଁ ପାରୁନି ମୁଁ। ଆରେ ନିତା ବୋହୂ, ସାବିତ୍ରୀ ବୋହୂମାର ପଇସା ଦରକାର। ସେ ବହୁତ ଅସୁବିଧାରେ ଅଛି। ମୁଁ ତାକୁ ସାହାଯ୍ୟ କରିବି ବୋଲି କହିଥିଲି ଯେ, ହେଲେ ସେ ବି ମୋତେ ସାହାଯ୍ୟ ମାଗିଥିଲା। ହେଲେ ମୋ ପାଖରେ ତ କାଳେ କଉଡ଼ିଟେ ନାହିଁ। ମୁଁ କଣ କରିବି କିଛି ବୁଝି ହିଁ ପାରୁନାହିଁ ନିତା। ନିତା, ସାବିତ୍ରୀକୁ କିଏ ସାହାଯ୍ୟ ଏମିତି ଆଉ କରିପାରିବ ମୋ ବିନା? ହେଲେ ମୋ ପାଖରେ ପଇସା ନାହିଁ, କେଉଁଠୁ ଆଣିବି କିଛି ଜାଣି ହିଁ ପାରୁନାହିଁ। କଣ କରିବି ନିତା? ତୁ ହିଁ ମୋତେ କିଛି ବୁଦ୍ଧି ଦେ ଯେ ମୁଁ ତାକୁ ସାହାଯ୍ୟ କରିପାରିବି ବୋଲି। ପଇସାର ମୂଲ୍ୟ ତା ପାଇଁ ବହୁତ ଦରକାର।
ହେଲେ ତା ପାଖରେ ତ ପଇସା ନାହିଁ। ସେ କ'ଣ କରିବ? ବେଚାରୀ ବହୁତ ହଇରାଣ ହେଉଛି। ମୋତେ ସାହାଯ୍ୟ ମାଗିଛି। ମୁଁ ଯଦି ତାକୁ ସାହାଯ୍ୟ ନ କରିପାରିବି ତାହେଲେ ସେ ବହୁତ ଭାଙ୍ଗି ପଡ଼ିବ। ତା ମନ ବହୁତ ଦୁଃଖ ହେବ।